ଦେଖନ୍ତୁ ଇଏ ହେଉଛି ଆମେ ଯୋଉ ଜାଗାରେ ରହିଛୁ, ଏ ହେଉଛି ଭୋଗରାଇ, ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକର ତାଳସାରି ବେଳାଭୂମି। ଏବଂ ଏଠି ଏ ଯୋଉ ବେଳାଭୂମିର ଖାସିୟତ ରହିଛି ନାଲି କଙ୍କଡ ଏବଂ ବିସ୍ତୀର୍ଣ୍ଣ ଧାଉଁ ଜଙ୍ଗଲ। ତେବେ ସବୁଠୁ ବଡ କଥା ପ୍ରଶାସନର ଅବହେଳା ପାଇଁ ଆଜି ବି ଏଭଳି ଭାବେ ଦରପନ୍ତରା ଏଇ ବେଳାଭୂମି ପଡିଛି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବିଭିନ୍ନ ସମୟରେ ମଧ୍ୟ ବା ପର୍ଯ୍ୟଟନ ସ୍ଥଳୀ ବା ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଯାଏ ନାହିଁ। ତେବେ ଆଜି ଯୋଉ ଆଜି ଆପଣ ଜାଣିଛନ୍ତି ୱାର୍ଲଡ ଓସେନ୍ ଡେ, ଏଇ ଏଇ ଉପଲକ୍ଷେ ଏଠି କଣ ସବୁ ପ୍ରଶାସନ ପକ୍ଷରୁ ବା ସ୍ଥାନୀୟ ଯୋଉ ଗଭର୍ଣ୍ଣିଂ ବଡି ଅଛନ୍ତି ତାଙ୍କ ଉପରେ କଣ କଣ ସବୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି, ସଚେତନମୂଳକ କାର୍ଯ୍ୟକ୍ରମ କରାଯାଇଛି ଆଜି? ଦେଖନ୍ତୁ, ରତ୍ନାକର ଦୌତ ପଦଂ ହିମାଳୟ କିରୀଟିନୀ। ତ ଭାରତ ବର୍ଷ ଏକ ପବିତ୍ର ଭୂମି। ଏଇ ଯେଉଁ ଭାରତ ଭୂମିର ଭୌଗୋଳିକ ସ୍ଥିତି ଭଗବାନ ଏମିତି କରିଛନ୍ତି ଯାହାକି ଭାରତର ଭୂମି ରୂପ ଚାରିପଟେ ସମୁଦ୍ର ରହିଛି। ଯେଉଁ ସମୁଦ୍ର ଏହାକୁ ସୁରକ୍ଷା ଭାରତବର୍ଷର ସୁରକ୍ଷା କଡ଼ାକଡ଼ି କରିବାର ଆବଶ୍ୟକତା ପଡ଼ିଯାଇଛି। କାହିଁକି ଏଇ ଯେଉଁ ଆମର ବେଳାଭୂମି ତାଳସାରି ଏବଂ ଉଦୟପୁର ବେଳାଭୂମି, ଏ ବେଳାଭୂମି ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତ ଅଞ୍ଚଳ। ଏବଂ ଆମର ଏଇ ଯେଉଁ ତାଳସାରି ବେଳାଭୂମି, ଏଇ ବେଳାଭୂମି ସମୁଦ୍ର ପଥରେ ବାଂଲାଦେଶକୁ ମାତ୍ର 30 କିଲୋମିଟର। ତେଣୁ ଏହା ଗୋଟେ ସୁରକ୍ଷାର କଥା ଅଛି। ତ ସୁରକ୍ଷା ପାଇଁ ଯେତିକି ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଇ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ରହିଲା ଗୋଟେ କଥା ଯେ ସରକାରଙ୍କ ପକ୍ଷେ ଯେଉଁଭଳି ଭାବେ ଭିତ୍ତିଭୂମି ରହିବା କଥା ତା ନାହିଁ। ଆଜ୍ଞା, ଆପଣମାନେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି, ଜୀବିକା ପୋଷଣ କରୁଛନ୍ତି, ସମୁଦ୍ର ଆପଣଙ୍କର ପରିବାର ଚଳାଉଛି ବା ସାଗର କଥା କହିବା ପରିବାର ଚଳାଉଛି, କିନ୍ତୁ ସେତିକି ସେତିକି ଯେଉଁଭଳି ଭାବେ ସିଏ ଆପଣଙ୍କ ପରିବାରକୁ ଦେଖୁଛନ୍ତି, ସେଇଭଳିଆ ସମୁଦ୍ରର ମନୋରମ ଦୃଶ୍ୟ ବା ବେଳାଭୂମିର ମନୋରମ ଦୃଶ୍ୟ କଥା କୁହାଯିବା, ସରକାରଙ୍କ ପକ୍ଷରୁ ସେଭଳି ବ୍ୟବସ୍ଥା କରାଯାଉଛି କି? ସଫେଇ କାର୍ଯ୍ୟକ୍ରମ ହଉ କିମ୍ବା ଆଜି ଯେଉଁ ଆଜି ୱାର୍ଲଡ ଓସେନ୍ ଡେ ବା ମହାସାଗର ଦିବସ ଆଜି ରହିଛି, ବିଶ୍ୱ ମହାସାଗର ଦିବସ ରହିଛି, ସେ ବାବଦରେ କିଛି ସଚେତନମୂଳକ କାର୍ଯ୍ୟକ୍ରମ କରାଗଲାଣି କି? ସମୁଦ୍ର ଅନ୍ନ ହେଉଛି ସତ୍ୟ, ଶାନ୍ତି, ସମୃଦ୍ଧି ସମୁଦ୍ର ଏ ଅଞ୍ଚଳ ପାଇଁ ଅଟଉଛି। ସମୁଦ୍ର ପାଇଁ ସମୁଦ୍ର ବେଳାଭୂମି ସୃଷ୍ଟି ହେଇଛି। ସେଇ ବେଳାଭୂମି ସୃଷ୍ଟି ହେତୁ ହଜାର ହଜାର ଲକ୍ଷ ଲୋକ ଟୁରିଷ୍ଟ ସେଠାକୁ ଆସୁଛନ୍ତି। ତା ଛଡ଼ା ସମୁଦ୍ର ପାଇଁ ଯୋଉଟା କହୁଛନ୍ତି, ଏଠି ସମୁଦ୍ରର ଯୋଉ ସୌନ୍ଦର୍ଯ୍ୟ ନ ହେବା କଥା ସରକାରଙ୍କ ଦ୍ୱାରା ସେଭଳିଆ କୌଣସି ବ୍ୟବସ୍ଥା ନାହିଁ। କାରଣ ଦୀର୍ଘ ବର୍ଷ ଧରି ଏ ଯେଉଁ ଉଦୟପୁର ତାଳସାରି ପର୍ଯ୍ୟଟନ କେନ୍ଦ୍ରକୁ ବିଶ୍ୱ ମାନ୍ୟତା ଦିଆଯିବ ବୋଲି କୁହାଯାଉଛି, ତା କିଞ୍ଚିତ ଏଠି ହଉନି। କାରଣ ଇଏ ଯେଉଁ ଆପଣ ପାଖରେ ଦେଖନ୍ତୁ ୱେଷ୍ଟବେଙ୍ଗଲକୁ, ତାଙ୍କର ସମୁଦ୍ର ପାଇଁ କଣ ଶୌଚାଳ ଆଲୋକଠୁ ଆରମ୍ଭ କରି ପତରମୁଣ୍ଡଠୁ ଆରମ୍ଭ କରି ତା ପ୍ରତିଟି କ୍ଷେତ୍ରରେ ସେମାନେ କେତେ ଆଗୁଆ। ଆମ ଓଡ଼ିଶା ଖାଲି କାଗଜ କଲମରେ ବିଶ୍ୱ ମାନ୍ୟତା ପାଉଛି ତାଳସାରି ଉଦୟପୁର ପର୍ଯ୍ୟଟନ ବେଳାଭୂମି, କିନ୍ତୁ ତାର କାର୍ଯ୍ୟକାରୀ କିଛି ନାହିଁ। ଏଠି ଯୋଉ ନିରାପତ୍ତା କହୁଛନ୍ତି, ମେରାଇନ ଡ୍ରାଇଭ ନିରାପତ୍ତା କହୁଛନ୍ତି, ଏଠି ମେରାଇନ ଥାନା ଥିଲେ ମଧ୍ୟ ସେଭଳି ଷ୍ଟାଫ ନାହିଁ। ତାଙ୍କର ସମୁଦ୍ରରେ ଯୋଉ ଶତ୍ରୁ ଗତିବିଧି କରିବା ପାଇଁ ସେଭଳିଆ ଲଞ୍ଚ ନାହିଁ କି ଡଙ୍ଗା ନାହିଁ। ଆଉ ସମୁଦ୍ରକୁ ଯୋଉମାନେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ କୌଣସି ସୁରକ୍ଷାର ବ୍ୟବସ୍ଥା ନାହିଁ ସରକାରଙ୍କ ତରଫରୁ। ଏଠି କୌଣସି ପ୍ରକାର ଏ ଏଲାକାର ସମୃଦ୍ଧି ପାଇଁ ବା ସମୁଦ୍ର ସୌନ୍ଦର୍ଯ୍ୟ ପାଇଁ କୌଣସି ବ୍ୟବସ୍ଥା ନିଆଯାଇ ନାହିଁ। କାରଣ ଏଠି ଯେଉଁ ଲୋକ ଲୋକ ଟୁରିଷ୍ଟ ଆସୁଛନ୍ତି, ତାଙ୍କର ରାତ୍ରି ଜୀବନ ଯାପନ କରିବାରେ କୌଣସି ବ୍ୟବସ୍ଥା ନାହିଁ। ନିଶ୍ଚିତ ଭଲ ମନ୍ଦ ଗୋଟେ ଟୁରିଷ୍ଟ ଆସୁଛନ୍ତି, ଖିଆପିଆ ପାଇଁ ସେଭଳିଆ ଭଲ ହୋଟେଲଟେ ନାହିଁ। ଏ ଯେଉଁ ବେଳାଭୂମି ଏପଟ ବିଭିନ୍ନ ଜାଗାରେ ବେଳାଭୂମି ସର୍ଜନ କରିବାକୁ ନାହିଁ କି, ପ୍ରଥମ ଯେ ଦରକାର ଗୋଟେ ଉଡ଼ାନ୍ତ ପୁଲ ଯୋଉଟା କି ଏପଟରୁ ଯିବେ ସେପଟ ସମୁଦ୍ର ବେଳାଭୂମି ସେଟା ନାହିଁ। ଇଏ ରହିଥିଲା ବିକାଶର କଥା କୁହାଯାଉଥିଲା, ଏ ଯୋଉ ଉଦୟପୁର ବା ତାଳସାରି ବେଳାଭୂମିରେ ଆପଣଙ୍କ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଉଦୟପୁର ଏବଂ ଏଇ ବେଳାଭୂମିର ଖାସିୟତ କଣ ରହିଛି, ଯେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କଣ ରହିଛି? ଉଦୟପୁର ଏବଂ ତାଳସାରି ବେଳାଭୂମି, ଉଦୟପୁର ମାନେ ଏଟା ଜାଁଳା ବେଳାଭୂମି, ଏଇ ଯୋଉ ଜାଁଳା ବେଳାଭୂମିର ସ୍ୱତନ୍ତ୍ରତା ହେଉଛି ଉଦୟପୁର ହେଉଛି କେବଳ ବିସ୍ତୀର୍ଣ୍ଣ ବାଲୁକା ରାଶି, ଯେଉଁ ବାଲୁକା ରାଶିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମାନେ ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠି ଟାଣି ହୋଇ ଆସନ୍ତି। କାହିଁକି ନା ସେଇ ଯେଉଁ ବାଲୁକା ରାଶିର ସୌନ୍ଦର୍ଯ୍ୟ ଏବଂ ଯେଉଁ ସମୁଦ୍ରର ଢେଉ ଲୋକଙ୍କ ପର୍ଯ୍ୟଟକ ମାନଙ୍କର ମନକୁ ଆକର୍ଷିତ କରିଥାଏ। ବାଦ ବାକି ରହିଲା ଯେଉଁ ତାଳସାରି, ତାଳସାରିର ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ଯେଉଁ ବାଲୁକା ରାଶି, ତା ସହିତ ନାଲି କଙ୍କଡ଼ା, ନାଲି କଙ୍କଡ଼ାର ଯେଉଁ ଏଇ ଏଇ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ, ଇଏ ପୁରା କଙ୍କଡ଼ାରେ ପୁରା ନାଲି ହୋଇଯାଏ।
ଯୋଉ ସେ ତାର ଯୋଉ ସୌନ୍ଦର୍ଯ୍ୟ ଏବଂ ଏଇ ଯୋଉ ଗୋଟେ ପଠା ଛା ଅଛି ଯାହାକି ଆମର ସେଇଟା ଲେକ୍ ଭଳିଆ ଅଛି ଏଠି ପାଣି ପୁରିଯାଏ ପୁଣି ପାଣି ହେଇଯାଏ ଜୁଆର ଘଟାରେ ତେଣୁ ଏଇ ଯୋଉ ସ୍ୱତନ୍ତ୍ରତା ତାଳସାରୀର ଯୋଉ ସ୍ୱତନ୍ତ୍ରତା ଲେକ୍ ଏବଂ ଲେକ୍ର ସ୍ୱତନ୍ତ୍ରତା ଏଇ ସ୍ୱତନ୍ତ୍ରତା ଆଉ କୌଣସି ବେଳାଭୂମିରେ ନାହିଁ ତେଣୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଟାଣି ଆସୁଛନ୍ତି ଏହି ବେଳାଭୂମିକୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ଓଡ଼ିଶା ସରକାର ଏହାକୁ ବିଶ୍ୱ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି ତ ବିକାଶ କେତେ ହେଇଛି ତ ବିକାଶ ବିକାଶ ଆଶାରେ ଏ ଅଞ୍ଚଳବାସୀ ଦୀର୍ଘ 20-22 ବର୍ଷ ହେଲା ବସିଛନ୍ତି କିନ୍ତୁ ବିକାଶ ବଦଳରେ ଏ ଅଞ୍ଚଳ ଲୋକ ହତାଶ ହେଇଛନ୍ତି